ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ସବୁ ଗୋଟେ ବହୁତ ଗୁଡେ ଅଛି ଆମର। ହଁ, କିଛି ଆଜ୍ଞା। କିଛି ମୁଁ ରଖିଛି ଯୋଉଟା କି ଆମର ସାଧାରଣତଃ ଛୋଟ, କାହିଁକି ନା ଆମର ଆଜି ଟପିକ ଅଛି ଯେମିତି ଆପଣ କହିଲେ କି ହଁ। ସ୍କିଲ୍ ୱୁମେନ୍ ଫାର୍ମର୍ସ, ନା ଯୋଉମାନେ ଛୋଟ ଛୋଟ ଏରିଆଜ ରେ କରୁଛନ୍ତି। ତ ଏଇଟା ଆଜ୍ଞା। ଏଇଟା ବହୁତ କମନ ଜିନିଷଟା। ନମସ୍କାର ମ୍ୟାମ୍, କୃଷି ଜାଗରଣର ସ୍ୱତନ୍ତ୍ର ଲାଇଭ ସେସନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ଆଉ ଆଜି ଆମ ସହିତ ଯୋଗ ଦେଇଛନ୍ତି ଡକ୍ଟର ବିନିତା ଶତପଥୀ, ଆସୋସିଏଟ ପ୍ରଫେସର ଆଣ୍ଡ ହେଡ୍ ଡିପାର୍ଟମେଣ୍ଟ ଅଫ ଏଗ୍ରି ଏକ୍ସଟେନସନ ଏଜୁକେସନ, ଡିଆରପି ସିଏୟୁ କୁଶବିହାର। ତ ଆଜିର ଆମର ବିଷୟବସ୍ତୁ ରହିଛି ଏଗ୍ରିକଲଚର ଟୁଲ୍ସ ଫର ସ୍ମଲ ସ୍କେଲ୍ସ ଓମେନ୍ ଫାର୍ମର୍ସ। କୃଷିରତ କ୍ଷୁଦ୍ର ମହିଳା ଚାଷୀ ମାନଙ୍କ ପାଇଁ ଛୋଟ ଛୋଟ କୃଷି ଯନ୍ତ୍ରପାତି। ତ ଆଜିକାଲି ମହିଳା ମାନେ ତ ସବୁ କ୍ଷେତ୍ରରେ ଆଗରେ ରହିଛନ୍ତି, ସେ କ୍ରୀଡା ହଉ କି ଚାଷ କାମ। ମହିଳା ମାନେ ପୁରୁଷ ମାନଙ୍କ ସହିତ ପାଦରେ ପାଦ ମିଶାଇ ଚାଲିଲେଣି। ନିଷ୍ଠା ଓ ପରିଶ୍ରମ ବଳରେ ମହିଳା ମାନେ ସଫଳତା ପୂର୍ବକ ଚାଷ କାମ କରୁଥିବାର ଆଜିକାଲି ନଜର ଆସୁଛନ୍ତି। ତ ମ୍ୟାମ୍, ଆଜି ଆପଣ କୃଷି ଜାଗରଣ ସହିତ ଯୋଗ ଦେଇଥିବାରୁ ଆପଣଙ୍କୁ କେମିତି ଲାଗୁଛି ମ୍ୟାମ୍? ଆପଣ ଟିକେ ଆପଣଙ୍କ ବିଷୟରେ ଟିକେ କୁହନ୍ତୁ। ପ୍ରଥମେ ତ ନମସ୍କାର, ବହୁତ ଦିନ ପରେ ପୁଣି ଆଉଥରେ ଆମେ ଲାଇଭ ହେଇଛୁ। ଆଜ୍ଞା। ଭଲ ଲାଗୁଛି ଏଇଟା ତ ଗୋଟେ ପ୍ରଫେସନାଲ ଏଗ୍ରିକଲଚର ପ୍ରଫେସନାଲ ପାଇଁ ସବୁବେଳେ ଏଇଟା ଗୋଟେ ଖୁସିର ବିଷୟ ଯେ ଏଇ ଟାଇପ ର ଫୋରମ ରେ ଆମେ କିଛି କହିବା ତାକି ମାସ୍ ମିଡିଆ ଆମର କଥା ଶୁଣିବ, ଆଉ କିଛି ଇନଫର୍ମେସନ ମତେ କିଛି ସୂଚନା ମିଳିବ ସେମାନଙ୍କୁ, ଆଉ ସେମାନେ ବି ସଚେତନ ହେବେ। ଆଉ ମତେ ବି ଆଜ୍ଞା। ଲାଗିବ ଯେ ମୁଁ କିଛି ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଆଜ୍ଞା। ତ ବୋଲେ ଆମେ ବହୁତ ଦିନ ପରେ ମିଶିଥିବାରୁ ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ତ ଆମର ଯୋଉ ଆଜି ବିଷୟବସ୍ତୁ ରହିଛି କୃଷିରତ କ୍ଷୁଦ୍ର ମହିଳା ଚାଷୀ ମାନଙ୍କ ପାଇଁ ଛୋଟ ଛୋଟ କୃଷି ଯନ୍ତ୍ରପାତି। ତ ଏଇ କ୍ଷେତ୍ରରେ ତ ଆମେ ଦେଖି ଆସୁଛୁ ମ୍ୟାମ୍, ଆଜିକାଲି କୃଷି କ୍ଷେତ୍ରରେ ନାରୀ ମାନଙ୍କୁ ବହୁତ ଗୁରୁତ୍ୱ ଦିଆଯାଉଛି। ତ ସେ ଉପରେ ଆପଣଙ୍କର କଣ ମତ ରହିଛି? ସବୁବେଳେ ବି ଦେଖିବା ଆମେ ଯଦି ପୂର୍ବରୁ ହିଁ, ଏବେ ନାହିଁ, ପୂର୍ବରୁ ହିଁ ମହିଳା ମାନେ କୃଷି କ୍ଷେତ୍ରରେ ସବୁବେଳେ ଜଡିତ। ଆଉ ଆଜ୍ଞା। ଯଦି ଆମେ ଆମେ ଯଦି ଷ୍ଟାଟିଷ୍ଟିକ୍ସ କୁ ଯିବା ଯେ ସେମାନଙ୍କର କଣ୍ଟ୍ରିବ୍ୟୁସନ, ସେମାନଙ୍କର କେତେ ସହଯୋଗିତା ରହିଛି କୃଷି କ୍ଷେତ୍ରରେ, ତାହେଲେ ସବୁ ରିସର୍ଚ୍ଚ ରୁ ଆମେ ପାଉଛୁ ଯେ 30 ରୁ 40% ଯୋଉ କାମ ହୁଏ କୃଷି କ୍ଷେତ୍ରରେ, ସେଟା ମହିଳା ଦ୍ଵାରା ହିଁ ହୁଏ, ପ୍ରଥମ ଆଜ୍ଞା। କଥା। ଆଜ୍ଞା। ଦ୍ୱିତୀୟ କଥା ହଉଛି ଯେତିକି ଲେବର ଫୋର୍ସ, ଆମେ ସମସ୍ତେ ଜାଣିଛେ ଯେ ଏଗ୍ରିକଲଚର ଟା ପୁରା ହେଭିଲି ମାନେ ଡିପେଣ୍ଡ କରୁଛି ଆମର ଲେବର ଉପରେ। ଆଜ୍ଞା। ଆଉ ଯଦି ଆମେ ଲେବର ପାଖକୁ ଯିବା ତାହେଲେ 33% ଏଗ୍ରିକଲଚର ଲେବର ଫୋର୍ସ ସେଟା ହଉଛି ମହିଳା, ମାନେ ଆଜ୍ଞା। କୃଷିଜୀବୀ ମହିଳା ମାନେ। ଆଜ୍ଞା। ତାପରେ ଯଦି ଆମେ ଦେଖିବା ଯେ ଆମେ ସମସ୍ତେ ବି ଜାଣିଛେ ରିସେଣ୍ଟଲି 3-4 ବର୍ଷ ପୂର୍ବରୁ ବି କୋଭିड-19 ଆମକୁ ଆଟାକ କରିଥିଲା ଦେଶକୁ। ତା ପୂର୍ବରୁ ବି ଗୋଟେ ପ୍ରଥା ରହିଛି ଯେ ମେଲ ମାନେ ଗାଁରୁ ଅଧିକ ରୋଜଗାର କରିବା ପାଇଁ ମାଇଗ୍ରେଟ କରନ୍ତି, ନିୟର ବାଇ ରାଜ୍ୟକୁ ଯାଆନ୍ତି, ହୁଁ। ତାକି ସେମାନେ କିଛି ଜୀବିକା ଉପାର୍ଜନ କରିପାରିବେ। ଆଜ୍ଞା। ଯେତେବେଳେ ଜମି ଥିବା ବା ନ ଜମି ଥିବା ଲୋକମାନେ, ଯୋଉ ଚାଷ କରୁଥିବା ଲୋକମାନେ ଯେତେବେଳେ ବାହାରକୁ ଯାଆନ୍ତି ଅଧିକ ପଇସା ପାଇ, ଆଜ୍ଞା। ସେତେବେଳେ ଚାଷ କାହା ଉପରେ ନିର୍ଭର ଥାଏ? ସେଇ ମହିଳା ମାନେ ହିଁ କରନ୍ତି। ମହିଳା। ହଁ, ମାଇଗ୍ରେସନ ହେଇଗଲା ପରେ ସେଟା ଗୋଟେ ଆମର ଗୋଟେ ଇମ୍ପ୍ଲିକେସନ ଦଉଛି ଯେ ମହିଳା ମାନେ ସେଥିରେ ଇନଭଲ୍ଭ ଅଛନ୍ତି। ଆଜ୍ଞା। ତାପରେ ଆଉ ଗୋଟେ ଅଛି ଯେ ଆମେ ସମସ୍ତେ ବି ଗର୍ବିତ, ଆପଣ ବି ଗୋଟେ ୱୁମେନ, ମୁଁ ବି ଗୋଟେ ୱୁମେନ। ହଁ, ଏଇଟା ଆମେ ଜାଣି ରଖିବା ଯେ 70-80% ଯୋଉ ଖାଦ୍ୟ ଉତ୍ପାଦନ ହଉଛି ନା ଆମ ଦେଶରେ, ଭାରତ ବର୍ଷରେ, ସେଇଟା ମହିଳା ମାନଙ୍କର ଅବଦାନ ରହିଛି। ଯଦି ଗୋଟେ ଗୁଣ୍ଡା ଆମେ ଭାତ ଖାଉଛେ, ତାହେଲେ ହୁଁ। ଆମେ କୃଷିଜୀବୀ ମହିଳାଙ୍କୁ ନମସ୍କାର କରିବା କଥା, ଆଜ୍ଞା। ନା ବୋଲିକି ଆମେ ଠାକୁରଙ୍କୁ ନମସ୍କାର। ହଁ। ଆଜ୍ଞା। ତ ମ୍ୟାମ୍, ଆଉ ଯୋଉ ଏଇ କୃଷି କ୍ଷେତ୍ରରେ ଛୋଟ ଧରଣର କାର୍ଯ୍ୟ ଯୋଉ କୃଷି ମହିଳା ମାନଙ୍କ ପାଇଁ କେଉଁ କେଉଁ ପ୍ରକାର ଯୋଉ ହାତକରଣ ଉପକରଣ ସବୁ ଉପଲବ୍ଧ ଅଛି? ପ୍ରଥମେ ତ ଗୋଟେ ଜିନିଷ ମୁଁ କହିବି ଯେ ଏବେ ମେକାନାଇଜେସନ, ଆମେ ସମସ୍ତେ ଜାଣିଛୁ ମେକାନାଇଜେସନ, ଯୋଉଠି କି ଆମେ ବା ଟୁଲସ ର ଉପଯୋଗ କରିକି ଆମେ କୌଣସି ବି କାମକୁ ସହଜ ଏବଂ ସରଳ କରିଥାଉ। ସେମିତି କୃଷି କ୍ଷେତ୍ରରେ ବି, ଯେମିତି ଆମେ ଘରେ ବି ଏମିତି ଆମେ ଯେମିତି ଟୁଲସ ଇକୁଇପମେଣ୍ଟ ଇଲେକ୍ଟ୍ରିକାଲ ୟୁଜ କରୁଛୁ, ସେମିତି ଆମ କୃଷି କ୍ଷେତ୍ରରେ ବହୁତ କିଛି ଅଛି। ଆଜ୍ଞା। କଣ ହେଇଛି ନା, ଯେହେତୁ ଆମେ ଭାବୁ ଯେ କୃଷି ପ୍ରଧାନ ଦେଶରେ ପୁରୁଷ ମାନଙ୍କର କୃଷିରେ ଅଧିକ ଅବଦାନ ରହିଛି, ହୁଁ। ସେଥିପାଇଁ ଆମେ ଭାବୁଛେ ଯେ ମେସିନ ଆଉ ଟୁଲସ ଯେତେ ବି ଅଛି, କୃଷି ଛୋଟ ଛୋଟ ଯନ୍ତ୍ରପାତି ବା ବଡ ବଡ ଯନ୍ତ୍ରପାତି, ମେସିନ, ଟ୍ରାକ୍ଟର, ରୋଟାଭେଟର, କଲ୍ଟିଭେଟର, ସେଗୁଡା ସବୁ ପୁରୁଷ କୃଷକ ମାନଙ୍କ ପାଇଁ ଅଛି। ସେମିତି ନୁହେଁ, ମହିଳା ଉପଯୋଗୀ, ମହିଳା ଫ୍ରେଣ୍ଡଲି ବହୁତ କିଛି ଟୁଲସ ଅଛି, ଯୋଉଟା କି ମହିଳା ମାନେ ଚାଷ କରିବା କ୍ଷେତ୍ରରେ ବ୍ୟବହାର କରିପାରିବେ ଏବଂ ବହୁତ ଖୁବ କମ ସମୟରେ ସେମାନେ ତାକୁ ୟୁଜ କରିପାରିବେ। ଆପଣ କୌଣସି ବି ଫିଲ୍ଡ କ୍ରପ ଦେଖନ୍ତୁ, ବାଦାମ ହଉ, ଧାନ ହଉ, ଗହମ ହଉ,
पनिपरिबा चाष देखंतु बा हमर गाई गोरु रखिछंती क्षीर दोइबा मिल्किंग पाई सबु किछि रे टूल्स अछि जोटा कि महिला माने कर परिबे किंतु एसेते हमर गोटे मनर गोटे जिंस रही जे पुरुष माने बहुत अछि। आज्ञा तो मैम जो बड़ बड़ चाष रे व्यवहार होउतबो उपकरण ठारू महिला निमंते उपकरण किपरि अलगा से ऊपर किछि जो किपरि अलगा माने जंत्रपाति आज्ञा आज्ञा बड़ बड़ जो चाष रे व्यवहार होउतबा जो उपकरण गुडाको तो केउ केउ उपकरण माने महिला निमंते माने उपकरण से गुडाको अलगा अछि माने जंत्रपाति महिला उपयोगी माने खाली वुमेन फार्मर्स मानक पे कृषि आज्ञा रत महिला मानक पई डिजाइन करा हिची टूल सब आज्ञा आज्ञा बहुत आमर गोटे अच्छे सेंट्रल इंस्टीट्यूट ऑफ एग्रीकल्चर इंजीनियरिंग भोपाल रे जे कि ताकर गोटे एर्गोनॉमिक्स डिपार्टमेंट अच्छी जो थरे कि से महिला मानकर शरीर को कहीं आमर जो गठन शरीर गठन रही बॉडी पोस्चर स्ट्रक्चर रही आमर आमर शरीर गठन को नेकी डिजाइन करा जायछि बहुत गुटे आज्ञा टूल्स जेमिति कि चाष जते करूछु बादाम बादाम छडौचंती जते आमे कौन करूछु सेटा को महिला माने बसिकी हम साधारणतः देखुछु मका छड़ेबा भेंडी तोलिबा फल किछि तोलिबा बादाम चिना बादाम को ता छरु पेट टा बाहर करबा एगुडा सब महिला माने करथांती किंतु से माने कोन करिवे बसिकी करंती बा ठिया की करंती तो ताकर कोन बे बेंडिंग करबा द्वारा कमर रे एमती हाँ साधारण जेहेतु हमें मातृत्व भी हमर अछि हमें से सब रिप्रोडक्टिव सिस्टम रो भी हमर गोटे महिला मानकर इम्प्लिकेशंस अछि ताकर हेल्थ ऊपर आज्ञा किंतु से कृषि क्षेत्र रे बसी बसी करछन ता कमर कथा होछि हाथ कथा होछि हाँ हाथ की जाउछि भेंडी तोड़ला बेले जेमती भेंडी रे कंटा थाए तो हाँ तोड़ला बेले तो फिंगर्स रे आघात होछि तापरे मानेकर मंजी विशोधन करथिबा धान मंजी अछि ताकू पकेइबार अछि जमी रे ताहले से कोन करत से मानको सब मैनुअली करबा पड़े से आज्ञा से द्वारा से निजे भी आघात हुअंती शरीर भी आघात आसे इंजुरीज भी बहुत हुए तो तांको ए सब जिंस को लक्ष्य करके बहुत किछि जंत्रपाति अछि जेमति कि ग्राउंडनट स्ट्रिपर पैडी थ्रेशर रागी जो हमर एबे अछि जो श्री अन्न मिलेट कोचो में श्री अन्न कोचो जोटा मिलेट्स ता मिलेट पई रागी थ्रेशर तापरे माने करो हमरो क्षीर धोइबा पे मिल्किंग मशीन एमती बहुत किछि अछि जोटा सिर्फ महिला मानकर बॉडी रो टेक्सचर स्ट्रक्चर को नेकी ताको हाइट वेट कैपेसिटी को नेकी डिजाइन कराई छै। आज्ञा तो एई सब उपकरण को आमे माने आपण जो एई सब ना कहले एगुडा सब महिला उपयोगी उपकरण मु ठीक तो है। दी तीन ही कहली सेमती राइस रो तीनटा दांत थिबा हम्म, ट्रांसप्लांटर अछि जेमती आज्ञा हम लगे परिबा तापरे हमर पेडल हम्म, ने पद चालित बहुत गुडे मेशिन अछि जोटा कि गोडरे खाली एमती करिके इंस्टेड ऑफ वॉकिंग आज्ञा ଆମେ ସେଟାରେ କରିପାରିବା ବହୁତ କିଛି ଜିନିଷ ଅଛି। तो मैम आपण से उपकरण किछि एमती अछि देखि परिबे विजिबल अछि देखा जाउची आज्ञा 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 हाँ तो एटा देखंतु एटा गोटे सब गुडे बहुत गुडे अछि हमर हाँ किछि आज्ञा किछि मु रखी छी जोटा कि हमर साधारणतः छोट काहेकि ना हमर आज टॉपिक अछि जेमती आपण कहले कि हाँ स्किल वुमेन फार्मर्स ना जो माने छोट छोट एरियाज रे करूचंती तो आज्ञा एटा बहुत कॉमन जिंसटा दा को हम कहूछु यारटा एटार देश रे कम से कम 50 रु ऊपर बेसी हम्म ମାନେ यार विभिन्न भेराइटीज अछि काहेकि ना प्रत्येक महिला माने तांकर जेमति कि हरियाणा रो हाँ बड़ स्ट्रक्चर रो थांती तो से हाँ हिसाब रे तांकर वेट अनुसार करନ୍ତି हमर हाँ ओडिसा ईस्ट इंडिया रे बिहार तो हम्म यार बहुत गुडे इम्प्रूव्ड मॉडल अछि इम्प्रूव्ड हाँ सिकल्स बहुत गुडे अछि नवीन सिकल एमती एटा हाँ गुटे देखंतु व्हील जोटरी कि हमर गछरे जो अनाबना अनाबना बाहारे गछ पढ़िया ପାଇଁ କରି ପାରିବା तापरे एटा देखुछो साइकिल वीडर कहउछु बेटा को ठीक है आज्ञा व्हील वीडर भी कहउछु देखा अ, जाउची एटा होची ट्यूबुलर बेस शेलर आमे जो मका छड़ेगा यंत्र आज्ञा माने यार कैपेसिटी बसी बसी की महिला माने जोटा कि घंटा माने यार एफिशिएंसी होची 60% मोर जदि आज्ञा नॉर्मल घंटाटे से माने 100 टा करथुबे ताले एइथिरे से माने 160 टा करि परिबे
ଆଜ୍ଞା ଆଜ୍ଞା ଏଫିସିଏନ୍ସି ଏଇଟା ହଉଛି ପଲଭରାଇଜର, ଯୋଉଟା କି ଆଜ୍ଞା ବସି ବସିକି ମାନେ ଡାଲି ଭାଙ୍ଗିବା ବା ହରଡ ଡାଲି ଆଜ୍ଞା ଭାଙ୍ଗିବା ମୁଗ ଡାଲି ଭାଙ୍ଗିବା ସେଟା କଣ କରନ୍ତି ହଁ ଏଟା ନ କରି ସାରିକି ପାରିକି ଏଟା ହଉଛି ମଲ୍ଟି ଲେଭେଲ ଅଛି ପଲଭରାଇଜର, ଏଟା ଦେଖୁଛନ୍ତି ନା ଏଇଟା ଆଜ୍ଞା ଆଜ୍ଞା ଏଇଟା ହଉଛି ଗ୍ରबर। ଗ୍ରबर ବି ୟୁଜଲି ତିନିଟା ଦାନ୍ତ ଅଛି ଦେଖନ୍ତୁ, ଏଇଟା ବି ହଁ ମେନଲି ମାଟି ବି ଆପଣ ମାନେ ସେମାନେ ଉଠେଇ ପାରିବେ ଡାଲାରେ ଏମିତି ଟୋକେଇରେ ନେଇକି ହୁଁ ସେମାନେ କିଛି ମାଟି ବା ହୁଁ ତାକୁ ନେଇକି ବି ବହୁତ ଗୁଡେ କରିପାରିବେ। ହୁଁ ଆଉ ଏଇଟା ଦେଖୁଛନ୍ତି ଏଇଟା ହଉଛି ଡିବଲର, ଏଇଟା ଗୋଟେ ଆଜ୍ଞା ବହୁତ ବଢିଆ ଯନ୍ତ୍ରଟେ, ବହୁତ ବଢିଆ। ଏଇଠି ସବୁ ତାର ଆଡଜଷ୍ଟମେଣ୍ଟ ଅଛି, ମହିଳା ମାନଙ୍କୁ ଶିଖିବା ଏ ବିଷୟରେ ବି ଆମେ ଆଲୋଚନା କରିବା ଯେ କେମିତି କଣ ଜାଣିବା ଦରକାର ତାଙ୍କୁ। ଏଥିରେ ଆଜ୍ଞା ମେଜରମେଣ୍ଟ ଅଛି ସବୁ ମଞ୍ଜି ସାଇଜ, ଯେମିତି କି ମକା ଗୋଟେ ସାଇଜ, ଆଜ୍ଞା ସୋୟାବିନ୍ ଚିନାବାଦାମ ସବୁ ମଞ୍ଜିର ସାଇଜ ତ ଅଲଗା ନା, ତ ତାର ଆଜ୍ଞା ଅଲଗା ସବୁ ଅଛି ଛାଞ୍ଚ, ହୁଁ ମଞ୍ଜି ଛାଞ୍ଚ ଅଛି, ସେଇ ଅନୁସାରେ ମେଜରମେଣ୍ଟ ଅନୁସାରେ ସେମାନେ ପ୍ରେସ୍ କଲେ ଇଏ ସ୍ପେସିଂ ମେଣ୍ଟେନ କରିଦେଲେ ଆଜ୍ଞା ଧାଡିକୁ ମଞ୍ଜି କୁ ମଞ୍ଜି ଏଥିରେ ସେମାନେ ଆରାମ ସେ ଖାଲି ଜଷ୍ଟ ଉପରୁ ପ୍ରେସ କରିବାର ଅଛି। ଆଜ୍ଞା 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 ଆଉ ଏଇଟା ତ ଜାଣିପାରୁଥିବ ଏଇଟା ଗୋଟେ ହଁ ଏଇଟା କାଟିବା ପାଇଁ ଯୋଉ ଭେଣ୍ଡି କାଟିବା ଇଏ ହଁ ଆମେ କାଟିଲେ ମହିଳା ମାନେ ହିଁ 100% କୃଷିଜୀବୀ ମହିଳା ମାନେ ହିଁ ଭେଣ୍ଡି କାଟିଥାନ୍ତି ଠିକ ଅଛି। ଆଜ୍ଞା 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 ତାଙ୍କ ନଖ କାଟିଯାଏ, ରାସେସ ହେଇଯାଏ, ଆଜ୍ଞା ଇନଫେକ୍ସନ ହୁଏ, ତ ଏଇ ଯୋଉ ଦେଖୁଛନ୍ତି ୟାର ବିଭିନ୍ନ ଭେରାଇଟି ଅଛି, ଏଇଟା ଗୋଟେ ତ ଛୋଟ ଗୋଟେ ଆଙ୍ଗୁଳି ରିଙ୍ଗ ଭଳିଆ ଅଛି ଭେଣ୍ଡି ପ୍ଲକର, ଏଇଟା ଆମର ୟୁନିଭର୍ସିଟିରେ ବି ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟ ଯୋଉ ଅଛି ଆମର ଏଠି ହୁଁ ଯୋଉଠି ମୁଁ କାର୍ଯ୍ୟରତ ଅଛି, ସେଠି ବି ଆଜ୍ଞା ଆମର ଭେଣ୍ଡି ପ୍ଲକର ବହୁତ ବଢିଆ ଭାବରେ ଡିଜାଇନ କରାହେଇଛି। ଏଇଟା ଆଜ୍ଞା ଏକ୍ସାମ୍ପଲ ଅଛି, ବାସ୍ ଆହୁରି ବହୁତ ଗୁଡେ ମେସିନ୍ସ ଅଛି, ବହୁତ ଗୁଡେ। ଆଜ୍ଞା ତ ଏଇ ସବୁ ମହିଳା ଉପକରଣୀ ମାନେ ଉପକରଣ ଜିନିଷ ଗୁଡାକ ଯୋଉଟା ମହିଳା ମାନେ ହିଁ ଉପଯୋଗ କରିପାରିବେ, ଏଗୁଡାକୁ ପୁରୁଷ ମାନେ ବି ତ ବ୍ୟବହାର କରିପାରିବେ ସେମିତି କିଛି? ପୁରୁଷ ମାନେ ବି ବ୍ୟବହାର କରିପାରିବେ, କିନ୍ତୁ ଆଜ୍ଞା ମହିଳା ମାନଙ୍କ ପାଇଁ ହିଁ ତିଆରି ହେଇଛି, ମହିଳା ମାନେ ବସିକି କେମିତି କରା ପୁରୁଷ ଆଜ୍ଞା ଯେମିତି ତାର କାର୍ଯ୍ୟର ଇଏ ସେଇଟା ପୁରୁଷ ମାନଙ୍କୁ ଭଲ ବି ଲାଗିବନି, ଆଜ୍ଞା ଆଜ୍ଞା ମହିଳା ମାନଙ୍କୁ ହିଁ ଠିକ ଲାଗିବ ଏଇଟା। ତ ମ୍ୟାମ କେଉଁ କେଉଁ କୃଷି କ୍ଷେତ୍ରରେ ମହିଳା ମାନେ ଏହି ସବୁ ଯୋଉ କୃଷି ଉପକରଣ ସବୁ ବ୍ୟବହାର କରିବେ? ଅ କୃଷି କ୍ଷେତ୍ରରେ ମାନେ କୋଉ କୋଉ ଚାଷ ଆଜ୍ଞା କୋଉ କୋଉ କୃଷି ଚାଷରେ ମାନେ ଏଇ ସବୁ ବ୍ୟବହାର ହବ, ୟା ସବୁ ପ୍ରକାର ଯେମିତି ଆମେ କୌଣସି ଆଜ୍ଞା ବି ଧାନ ହଉ ବାଦାମ ହଉ କୌଣସି ଯୋଉଥିରେ କି ଆମକୁ କାଟିବାକୁ ପଡେ, ଆଜ୍ଞା ଆଜ୍ଞା ବାଦାମ ତ ଉପାଡିବାକୁ ପଡେ, ହଁ ଯୋଉଥିରେ ଖାଲି କାଟିଦବାକୁ ପଡେ, ସେଥିରେ ଆପଣ ଏଇଟା ୟୁଜ କରିପାରିବେ ଘାସ ଆଜ୍ଞା ହଉ ବା ପନିପରିବା ଆଜ୍ଞା ଯୋଉଥିରେ ଆପଣଙ୍କୁ ପତ୍ର ଶାଗ, ହଁ ଏଇ ସବୁ ଜିନିଷ। ତାପରେ ଏଇ ଯୋଉ ହ୍ୱିଲ ହଉ ଦେଖୁଛନ୍ତି, ଏଇଟା ତ କୌଣସି ବି ପନିପରିବା ଚାଷରେ ଯୋଉଥିରେ କି ଧାଡିରେ ଆମର ୱିଡସ ବହୁତ ହେଇଯାଏ, ଆଜ୍ଞା କମ୍ପିଟିସନ କରନ୍ତି ସେମାନେ, ସେଥିରେ ଆମେ କରିପାରିବା ଠିକ ଅଛି। ଆଉ ଆଜ୍ଞା ନେମ ଟା ହିଁ ସଜେଷ୍ଟ କରୁଛି ମେଷ ସେଲର, ହଁ ଏଇଟା ଆଜ୍ଞା ତ ମାଟି ଏଥିରେ ମକା, ଚିନାବାଦାମ, ସୋୟାବିନ, ମୁଗ, ବିରି ଆଜ୍ଞା ସବୁ ପଲସେସ ପାଇଁ ଡିପ୍ଲର ଗୁଡା ଅଛି, ସେମିତି ହୁଁ ପ୍ୟାଡି ଟ୍ରାନ୍ସପ୍ଲାଣ୍ଟର ଯେମିତି ମୁଁ କହୁଥିଲି ପ୍ୟାଡି ଥ୍ରେସର ଧାନ ପାଇଁ, ଆଜ୍ଞା ଆଜ୍ଞା ରାଗି ମିଲେଟ ପାଇଁ, ହୁଁ ଗ୍ରାଉଣ୍ଡନଟ ସ୍ଟ୍ରିପର ଚିନାବାଦାମ ପାଇଁ, ଆଜ୍ଞା ଫ୍ରୁଟ ହାରଭେଷ୍ଟର ରହିଛି, ଫ୍ରୁଟ ହାରଭେଷ୍ଟର ମାନେ ଆମେ ଆମ୍ବ ହେଲା ଲିଚି ହେଲା ଯୋଉଟାକୁ ତୋଳୁ ସାଧାରଣ ଆଜ୍ଞା କଣ ତୋଳିବାରେ ଫଳ ବହୁତ ଏନର୍ଜି ଲସ୍ ହୁଏ, ବହୁତ ଟାଇମ ଟେକିଂ ଟାଇମ କନଜ୍ୟୁମିଂ ଜିନିଷ, କିନ୍ତୁ ଯଦି ଆଜ୍ଞା ଆମେ ଫ୍ରୁଟ ହାରଭେଷ୍ଟର ମାଧ୍ୟମରେ କରିବା ନା, ତାହେଲେ ଆମକୁ ତ ଭଲ ଲାଗିବ ହିଁ, ସେଫଲି ଆମେ କରିପାରିବା ମହିଳା ମାନେ, ତା ଉପରେ ଯୋଉ ଫ୍ରୁଟ ବି ଡ୍ୟାମେଜ ହୁଏ ଆଜ୍ଞା ନଷ୍ଟ ହେଇଯାଏ, ତା ସ୍କିନ୍ ରପଚର ହେଇଯାଏ, ତ ସେଗୁଡା ବି ହବନି। ଆଜ୍ଞା ଏମିତି ବହୁତ ଗୁଡେ ଜିନିଷ ଅଛି, ଯୋଉଟା କି ଆଉ ଗୋଟେ ଅଛି ହାଙ୍ଗିଂ ଟାଇପ ଗ୍ରେନ କ୍ଲିନର, ଯୋଉଟା ଆଜ୍ଞା ଆମେ କୌଣସି ଗ୍ରେନ ଡାଲି ମୁଗ ଚାଉଳ ଏଗୁଡା ଯୋଉ ହୁଁ ବାଛୁ ଯୋଉଥିରେ କ୍ଲିନିଂ କରିବାର ଆବଶ୍ୟକତା ଥାଏ, ତାର ଆଜ୍ଞା କଣ ହୁଏ ସେଟା ସେମାନେ ଧୁଅନ୍ତି ଉଠାନ୍ତି ଶୁଖାନ୍ତି ସେମିତି କରନ୍ତି, କିନ୍ତୁ ଆଜ୍ଞା ଗୋଟେ ସେ ଉପରୁ ଝୁଲୁଥିବ ଟ୍ରେ ଟାଇପ ର ଥାଏ ବଡ ଟ୍ରେରେ, ସେଠି ଆଜ୍ଞା ସେଟା ୱିଦାଉଟ୍ ମାନେ ସେମାନେ ବେଶୀ ତାଙ୍କ ବଡିରେ ପ୍ରେସର ହବନି, କାନ୍ଧରେ ପ୍ରେସର ହାତରେ ଆଜ୍ଞା ପ୍ରେସର ହବନି, ସେମାନେ ସେଥିରେ ୟୁଜ କରିପାରିବେ ଧୋଇକି, ହାଙ୍ଗିଂ ଗ୍ରିନ କ୍ଲିନର କୁହନ୍ତି ତାକୁ। ଆଜ୍ଞା ଆଜ୍ଞା ତ ମ୍ୟାମ ଯୋଉ କୃଷି ଉପକରଣ ଯୋଉ ବ୍ୟବହାର କରିବା ସମୟରେ ମହିଳା ମାନେ କେଉଁ ସମସ୍ତ ଉପଦେଶ ଗ୍ରହଣ କରିବା ଆବଶ୍ୟକ, ମାନେ ତାଙ୍କୁ କୋଉ କୋଉ ଜିନିଷ ମାନିବାକୁ ପଡିବ, ମାନେ ଚାଷ କାମ କରିବା ସମୟରେ? ଦେଖନ୍ତୁ ମହିଳା ମାନେ ଯଦି ସାଧାରଣତଃ ଗୋଟେ ହିସାବରେ ଏତିକି କହିବି ଯେ କୌଣସି ବି ଜିନିଷ କୃଷିରେ କରିବା ପୂର୍ବରୁ ଆଜ୍ଞା ଆମକୁ ପ୍ରଶିକ୍ଷଣ ନେବା ବହୁତ ଜରୁରୀ ଅଛି, ଆଜ୍ଞା ଟ୍ରେନିଂ ଯୋଉଟାକୁ ଆମେ କହୁଛୁ ହୁଁ ଟ୍ରେନିଂ ବା କାପାସିଟି ବିଲ୍ଡିଂ ଯିଏ ଯୋଉଟା ୟୁଜ କର, ଦେଖନ୍ତୁ ଏଇଟା
एटा इजी जिनसटा किंतु जेतेबेले आपण जा या विषय जानिबेनी याको यूज करिवे ହୁଁ शिखिबेनी केते केमिति आंगुली रे पिंधिबे ताको जानि आज्ञा तार एज व्यवहार ठीक भाବରେ ଜାଣିବା दरकार। दरकार तो ता पई कोन दरकार प्रथम प्रयोज्य होची ट्रेनिंग। ट्रेनिंग पई विभिन्न संस्था अछि हमर सारे मो कहिबे भुवनेश्वर रे हम्म कृषिजीवी महिला ମାନଙ୍କ ପାଇଁ ଯୋଉଟା ଶିବା ଭୁବନେଶ୍ୱର ଅଛି आज्ञा ସେଥିରେ महिला ମାନଙ୍କୁ ट्रेनिंग दे ଆମର ଓଡିଶା କୃଷି ବିଶ୍ୱବିଦ୍ୟାଳୟ ଅଛି ଯୋଉଠୁ କି ମୁଁ ପାଠ ପଢିଛି ସେଥିରେ आज्ञा ସେଠି ବି ଆମର ସବୁବେଳେ ତାଙ୍କର ଡିପାର୍ଟମେଣ୍ଟସ ଅଛି ଅଲ ଇଣ୍ଡିଆ କୋଅର୍ଡିନେଟେଡ ରିସର୍ଚ୍ଚ ପ୍ରୋଜେକ୍ଟସ ଅଛି ତାପରେ ଇଣ୍ଡିଆ ଭରରେ ବହୁତ ସିଆଇଇ ଭୋପାଳ ଯେମିତି ମୁଁ କହିଲି ତାପରେ ମହିଳା ମାନଙ୍କୁ ତ ଏବେ ବହୁତ କିଛି ତାଙ୍କୁ ସୁବିଧା ମିଳୁଛି ଖାଲି ଜାଣିବା ଦରକାର ଅଛି ସୂଚନାର ଅଭାବ हम्म ସେମାନେ ଟ୍ରେନିଂ ନବା ଦରକାର ପ୍ରଥମ ଜିନିଷ हम्म ଦ୍ୱିତୀୟରେ ମୁଁ କହିବି ଯେ ଯେମିତି କି ମୁଁ ଏଇଥିରେ ଡିପ୍ଲୋରରେ କହୁଥିଲି ନା ମେଜରମେଣ୍ଟ ଦରକାର ଅଛି କୋଉ आज्ञा ମଞ୍ଜି ବସିବ ତ ସେଇଟା ବି ଜାଣିବା ଦରକାର ଅଛି ନା ମେଜରମେଣ୍ଟ ଯେ आज्ञा ମତେ ମକାରେ ଧାଡି ଟୁ ଧାଡି ମଞ୍ଜି ଟୁ ମଞ୍ଜି କେତେ ଗୋଟେ ଗାତରେ କେତେ ମଞ୍ଜି ପକେଇବି ଧାଡି आज्ञा କେତେ ରହିବା କଥା ଗଛ ପିଛା ମୋର ଡିଷ୍ଟାନ୍ସ ସ୍ପେସିଂ रो हाँ ଟୁ रो ସ୍ପେସିଂ ପ୍ଲାଣ୍ଟ ଟୁ प्लांट स्पेसिंग କେତେ ରହିବା ଦରକାର आज्ञा ଏଗୁଡା ମୋର ଜାଣିବା ଦରକାର ମାନେ ଯେ ୟୁଜ କରିବ ତା ଜାଣିବା ଦରକାର ଅଛି हम्म ଆଉ ଯେମିତି କି ଏଇଟା ଆମେ କୋଉ ଧରିଲେ ତାକୁ ଦେଖୁଛନ୍ତି ନା ଏଠି ଜଣେ ଧରିଛନ୍ତି आज्ञा आज्ञा ତାକୁ आज्ञा ପୋଜିସନରେ ଧରିବା ଏଇଟା ସିକଲ ତାକୁ କୋଉ ଆଙ୍ଗେଲ ରେ ଧରିବା ତାକି ଏଫିସିଏନ୍ସି ବେଶୀ ହବ ତ आज्ञा ସେକେଣ୍ଡ ଜିନିଷ ହଉଛି ଆମକୁ ସବୁ ମାର୍କିଂ ମେଜରମେଣ୍ଟ ସବୁ କ୍ରପ ର हम्म ସାଧାରଣ ଫସଲ ତାର ସ୍ପେସିଂ ଗୁଡା ଆମକୁ ଜାଣିବା ଦରକାର ଅଛି ତା ବାଦରେ ଗୋଟେ କହିବି ଯେ ମହିଳା ମାନେ ଯେତେବେଳେ ବ୍ୟବହାର କରୁଛନ୍ତି ଲୁଜ କପଡା ପିନ୍ଧିବା ଦରକାର ଲୁଜ କ୍ଲୋଦିଂ ତାଙ୍କର ଲୁଜ ହବା ଦରକାର ସେମାନେ କମ୍ଫର୍ଟେବଲ ଫିଲ୍ କରିବା ଦରକାର आज्ञा ଜିନିଷ ତାପରେ ଆଉ ଗୋଟେ ଜିନିଷ ହଉଛି ଆମେ ଦେଖୁଛୁ ଗାଁ ଟ୍ରାଇବାଲ ଏରିଆଜ ରେ ବି ଦେଖୁଛୁ ଯେ ସେମାନେ ନିଶା କରିକି ବି ମହିଳା ମାନେ ରୁହନ୍ତି आज्ञा ହେଲା ପିଇକି କଲ୍ ବା ବିଡି ପିଇକରି ଯଦି କିଛି ଟାଇପ ର ନିଶା ଦ୍ରବ୍ୟ ବି ଯଦି ଇଏ आज्ञा କରୁଛନ୍ତି ମାନେ ସେମାନେ ବ୍ୟବହାର କରିବା ଉଚିତ ନୁହଁ ସେ आज्ञा ଆଉ ବାକି ପେଷ୍ଟିସାଇଡ୍ସ ସ୍ପ୍ରେୟର ସେଥିରେ ତ ଆପଣ ସେଫ୍ ଇକୁଇପମେଣ୍ଟ ୟୁଜ କରିବେ ମନେ କରନ୍ତୁ ମହୁ ପାଳନ କରୁଛନ୍ତି ମହୁ ହାର୍ଭେଷ୍ଟ କରୁଛନ୍ତି ସେଥିରେ आज्ञा ଆପଣ ଆପ୍ରନ ପିନ୍ଧିବେ ଭେଲ ପିନ୍ଧିବେ आज्ञा ଏଇ ସବୁ ଜିନିଷ କୁ ଦରକାର ତ ଏଇ ସବୁ ଜିନିଷ ଗୋଟେ ହେଡ ରେ ଅମ୍ବ୍ରେଲାରେ କଭର ହେଇଯିବ ସେଟା ହଉଛି ଟ୍ରେନିଂ ମୁଁ आज्ञा ଭାବୁଛି ଟ୍ରେନିଂ ଯଦି ଭଲସେ କରିବେ ତାହେଲେ ହେଇଯିବ ଆଜ୍ଞା ତ ମ୍ୟାମ ସେମିତି କିଛି ମାନେ ପର୍ଟିକୁଲାର ମାନେ ଅଛି କି ମାନେ ଉପକରଣ ଯାହା ମହିଳା ମାନଙ୍କ ସୁରକ୍ଷା ନିମନ୍ତେ ପ୍ରସ୍ତୁତ ହେଇଛି ସବୁ ଜିନିଷ ମହିଳା ମାନଙ୍କର ସୁରକ୍ଷାକୁ ହିଁ ଗୁରୁତ୍ୱ ଦିଆଯାଇଛି ଏଠି ଆଜ୍ଞା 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 ମୁଁ ଯୋଉ ବଡି ପୋଶ୍ଚର କହିଲି ବଡି ପୋଶ୍ଚର ଆଜ୍ଞା ଅଲଗା ମିନିଂ ବି ଥିଲା ଯେ ସେଥିରେ ତାଙ୍କର ସୁରକ୍ଷା ଟାକୁ ଦେଖାଯାଇଛି ଯେ ସେମାନେ କେମିତି ହର୍ଟ ତାଙ୍କୁ କରିବନି କିଛି ଜିନିଷରେ ଆଜ୍ଞା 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 ହବ ତାଙ୍କର କମର କଥା କମ ହବ ଗୋଡ ଆଜ୍ଞା ଆଣ୍ଠୁ କମ ହବ ଭାରି କମ ଥିବ ଦେଖିବେ ମେଟେରିଆଲ ଗୁଡା ଇନଷ୍ଟେଡ ଅଫ ଆଇରନ୍ ଆଜ୍ଞା ଆଜ୍ଞା ତ ମ୍ୟାମ ଯୋଉ ଆଜିକାଲି ତ କୃଷି କ୍ଷେତ୍ରରେ ସବୁ ପ୍ରାୟତଃ ମହିଳା ମାନେ ଅଧିକ ପନିପରିବା ଚାଷ କରନ୍ତି ତ ସେମାନଙ୍କୁ ଷ୍ଟୋରେଜ ପାଇଁ ମାନେ କଣ ସବୁ ବ୍ୟବସ୍ଥା ରହିଛି କାରଣ ଅଧିକାଂଶ ପନିପରିବା ଖରାପ ହେଇଯିବ ଯଦି ଷ୍ଟୋରେଜ ନ ରହିବ ତ ସେମାନେ ସେଥିପାଇଁ କଣ ଦେଖନ୍ତୁ ମ୍ୟାମ ମୁଁ କହିବି ଗୋଟେ ଜିନିଷ ଯେ ସାଧାରଣତଃ ପନିପରିବା ଫ୍ରେଶ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ ଆଜ୍ଞା କିନ୍ତୁ ତା ବାଦରେ ବି ଯେତେବେଳେ ସବୁ ଚାଷୀ ଏକା ସାଙ୍ଗରେ ଟମାଟର କରୁଛନ୍ତି ବାଇଗଣ କରୁଛନ୍ତି ବରବଟି କରୁଛନ୍ତି ଆଜ୍ଞା ସେତେବେଳେ ତେଲରେ ବି ବିକ୍ରି ହେଇଯାଏ ତ ଯଦି ସେମାନେ ଚାହିଁବେ ଷ୍ଟୋର କରିବାକୁ ତାହେଲେ ଆଜ୍ଞା ଯୋଉଟା କି ମହିଳା ମାନଙ୍କ ପାଇଁ ପ୍ରଯୁଜ୍ୟ କହିବି କହିଲେ ଭୁଲ ହବନି ଜିରୋ ଏନର୍ଜି କୁଲ ଚେମ୍ବର ଯୋଉଥିରେ କି କିଛି ଇଟା କିଛି ବାଲିରେ ତାକୁ ଆଜ୍ଞା ଭିତରେ ଖୋଳିକି ତାକୁ ବନା ହେଇଛି ଆଜ୍ଞା ପରସ୍ତ ବାଲି ଗୋଟେ ପରସ୍ତ ଇଟା ଏମିତି କରିକି ତାକୁ ଆଉ ସେଥିରେ 8 ଦିନରୁ 10 ଦିନ ପର୍ଯ୍ୟନ୍ତ ରହିପାରିବ କାହିଁକିନା ସେଟା ଗୋଟେ ଇଭାପୋ ଟ୍ରାନ୍ସପିରେସନ ଗୋଟେ ପ୍ରୋସେସ ଅଛି ସେଇ ଆଜ୍ଞା ପ୍ରୋସେସ ରେ ତାକୁ ରଖାଯାଏ ଯୋଉଥିରେ କି ମଇଶ୍ଚର ଲସ୍ ପନିପରିବାରୁ କମ ହୁଏ ଆଜ୍ଞା ସେଥିରେ ଷ୍ଟୋର ହେଇକି ରହିପାରିବ ଜିରୋ ଏନର୍ଜି କୁଲ ଚେମ୍ବର ୟାର ସବସିଡି ମଧ୍ୟ ଅଛି ଗଭର୍ଣ୍ଣମେଣ୍ଟ ର ମୁଁ ଏତେ ସିଓର ନାହିଁ ବଟ୍ ଆଜ୍ଞା ବୋଧେ ସବସିଡି ଅଛି ଆଉ ଏଟା ପାଖାପାଖି ଗୋଟେ ୟୁନିଟ ବନେଇବାକୁ ଗୋଟେ ଛୋଟ ୟୁନିଟ 2,000 ଟଙ୍କା ଖର୍ଚ୍ଚ ହବ ଆଜ୍ଞା ଏଇଟା ସବୁ ଷ୍ଟେଟ ରେ ଗଭର୍ଣମେଣ୍ଟ ଦଉଛି ପ୍ରାୟ ତ ଏଟା ଚାଲିଥିଲା 2 ବର୍ଷ ଆଗରୁ ତ ଚାଲିଥିଲା କିନ୍ତୁ କରେଣ୍ଟ ଏଇ ବର୍ଷ କଥା ମୁଁ ଯେହେତୁ ଗଭର୍ଣମେଣ୍ଟ ଚେଞ୍ଜ ହେଇଯାଇଛି ତ ଆଜ୍ଞା ସେଟା ଟିକେ ଅପଡେଟ ମୋ ପାଖରେ ନାହିଁ ଏବେ ଆଜ୍ଞା
तो मैम एमिति किछि माने जो निर्दिष्ट उपकरण अछि जहाँ महिला मानको चासी रो जो अमल करिबा समय रे सहाय्य करिवो या माने तांको प्रोडक्शन। हाँ निश्चित एगुड़ा सबू जो कहली ना देखो मेज आज्ञा एटा भी हार्वेस्ट पोस्ट हार्वेस्ट ठीक आज्ञा है। फ्रूट जेमती हार्वेस्ट करके ताको क्लीनिंग करिवे ग्रेडिंग करिवे ता पई भी अलग अलग सब अछि। ग्राउंडनट चिना बादाम स्ट्रिपर कहली छड़ेबा आज्ञा जंत्र भी अछि। हम्म तो कोनो वीडर अछि धान रे कोनो वीडर एमती अछि बहुत गुडे जिंस जोटा कि हमें करि परिबा। आज्ञा तो मैम सरकार तरफ एमती किसी कौन सी माने सरकारी सहायता मिलुछि कि माने जहाँ छोट क्षुद्र चाषी मानक साहाय्य करुछि एई क्षेत्र रे। हाँ अच्छी ना एग्रीकल्चर इंजीनियरिंग जो विभाग अच्छी कृषि विभाग इंजीनियरिंग ताकर जो अच्छी सेथिरे ताको सुविधा मिलुछि सब्सिडी 40 to 50 माने ये छोट छोट उपकरण किनिबे ता बाद रे एससी एसपी गोटे शेड्यूल कास्ट शेड्यूल प्रोग्राम अछि गोटे शेड्यूल आज्ञा कास्ट एससी एसपी प्लान कहउछथि सेथिरे भी छोट छोट आज्ञा यंत्रपाति कृषिजीवी महिला मानकु दिया होछि हाई सब्सिडी रेट रे 90% आज्ञा आज्ञा ता बाद रे हमरो नेशनल रूरल लाइवलीहुड प्रोग्राम अछि एनआरएलपी जोटा अछि जोटा आज्ञा जीविका जो कहउछन जीविका उत्थान कार्यक्रम सेथिरे भी अछि तापरे एबे गोटे प्रधानमंत्री महिला शक्ति केंद्र अछि जोथिरे कि आज्ञा ସେମାନେ ट्रेनिंग नै करिवे सब विषय रे अनेक आज्ञा गुडे अछि सब्सिडी ट्रेनिंग डेमोन्स्ट्रेट जहा रहिछि। आज्ञा तो मैम लास्टली तो कहबिनी तो लास्ट हमर कहूची कि महिला जो हमर जो आपण जो ए सब कहिले तो महिला माने तो ए सब दिन शिखिबे और ट्रेनिंग भी नेबे और जानिबे से को इक्विपमेंट्स तांको चाष क्षेत्र रे उपयोग करिवे तो से माने महिला कृषक मानक पई आपण कोन वार्ता देबाकू चाहुचंती माने से माने ए सब दिन केमिति उपयोग करिवे और तांको पई कोन वार्ता प्रेरणा कोन रहिबो आपणकर। प्रथमे तो कहबी जेमती हमर को सस्टेनेबल डेवलपमेंट गोल जो अछि ना तो प्रथम आज्ञा प्रथम अछि पोवर्टी नो पोवर्टी है ना 2050 सुधा हमर जति हम्म गरीबता रहिबो नाही। हम्म एसडीजी रो जो 17टा गोल अछि प्रथम टा आज्ञा होछि प्रथम जो एम्बिशन बा गोल कहबे सेटा होछि नो पोवर्टी। फिफ्थ टा होछि जेंडर इक्वालिटी आज्ञा जोटे लैंगिक समानता बोली में आज्ञा खुसीरे आज्ञा जेंडर इक्वालिटी न रहिबो समस्ते पुरुष कृषि महिला जति पुरुष समस्त को समान आकार रे जति न देखा सेते पर्यंत हम पर्यंत महिला माने मेन स्ट्रीम एग्रीकल्चर को न आसीबे सेते पर्यंत डेवलपमेंट 100% हेई परिबो नै जोटा हमर सरकार चाहूछथि आमे भी चाहूछु तो सेतिबे मु कहिबी जे महिला माने ट्रेनिंग नबा दरकार अछि दरकार अछि और ସେମାନେ କରୁଛନ୍ତି नो डाउट ମୁଁ ଯେମିତି କହିଲି କି 70 to 80% ସ୍ତ୍ରୀ ଲୋକ ମାନେ वुमेन ମାନେ ହିଁ କରୁଛନ୍ତି କାମ ଆଜ୍ଞା କିନ୍ତୁ ସେ ରେକଗ୍ନିସନ ପାଉନାହାନ୍ତି ତ ସେମାନଙ୍କୁ ଆଜ୍ଞା ରେକଗ୍ନାଇଜ୍ଡ ହବ ଯେତେବେଳେ ସେମାନେ ନିଜର ଏଇ ସବୁ ଜିନିଷ ବ୍ୟବହାର କରିବେ ସେମାନେ ପୁରୁଷଠୁ କୌଣସି ଭାବରେ କମ ରେ ରହିବେନି ଆଜ୍ଞା ସେମାନେ ଆଗକୁ ଆସିପାରିବେ ଆଜ୍ଞା ଯେତିକି କହିବି ସେମାନେ ଟ୍ରେନିଂ ନିଅନ୍ତୁ କାମ କରନ୍ତୁ ଆଉ ମେନ୍ ଷ୍ଟ୍ରିମ୍ କୁ ଆସନ୍ତୁ ଯୋଉ କଣ୍ଟ୍ରିବ୍ୟୁସନ ରହିଛି ସମସ୍ତେ କୁହନ୍ତୁ ଯେ ଏଇଟା ହଉଛି କୃଷି ପ୍ରଧାନ ଦେଶ ନୁହେଁ ଭାରତ ହଉଛି କୃଷିଜୀବୀ ମହିଳା ପ୍ରଧାନ ଦେଶ ବୋଲି କୁହନ୍ତୁ। ଆଜ୍ଞା ଆଜ୍ଞା ତ ଥ୍ୟାଙ୍କ ୟୁ ମ୍ୟାମ୍ ଆପଣ ନିଜର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ କୃଷି ଜାଗରଣ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଗକୁ ବି ଆପଣଙ୍କ ସହିତ ଆମେ ଯୋଗ ଦେବୁ ଆଉ ଆପଣଙ୍କଠୁ ବହୁତ ନୂଆ ନୂଆ ଜିନିଷ କିଛି ଶିଖିବୁ ଯାହା ଚାଷ କ୍ଷେତ୍ରରେ ମହିଳା ମାନଙ୍କୁ ବହୁତ ସାହାଯ୍ୟ କରିବ। ତ ବହୁତ ବହୁତ ଧନ୍ୟବାଦ ମ୍ୟାମ୍ ଥ୍ୟାଙ୍କ ୟୁ ନମସ୍କାର। ଥ୍ୟାଙ୍କ ୟୁ।